ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବଡ଼କଦଣ୍ଡା ହେଉଛି କଣ୍ଢେଇ ନାଚର ଏନ୍ତୁଡ଼ିଶାଳ। ଏଠାରୁ ଆରମ୍ଭ ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ପ୍ରସାରିତ ହେଉଛି କାଠ କଣ୍ଢେଇ ନାଚର ପରମ୍ପରା। ଗାଁରେ ଏବେ ତିନି ପିଢ଼ିର ଗୁରୁ ଓ ଶିଷ୍ୟଙ୍କୁ ଦେଖିବାକୁ ମିଳିଥାଏ। ଗାଁର ଅନେକ ଘରେ ଏବେ ବି ସାଇତା ହୋଇ ରହିଛି ଢୋଲ, ହାରମୋନିୟମ, ଝାଞ୍ଜ, ସାଉଣ୍ଡ ସିଷ୍ଟମ ସାଙ୍ଗକୁ ଟେଣ୍ଟ ଆଉ ଭଳିକି ଭଳି କଣ୍ଢେଇ ଓ ସେମାନଙ୍କର ପୋଷାକ। ବିଭିନ୍ନ ଚରିତ୍ରର କଣ୍ଢେଇଗୁଡ଼ିକୁ ରଙ୍ଗ ବେରଙ୍ଗୀ ପୋଷାକରେ ପିନ୍ଧାଇ ସେଥିରେ ବନ୍ଧା ଯାଇଥିବା ସୂତା ଜରିଆରେ ଆୟୋଜିତ ହୁଏ କଣ୍ଢେଇ ନାଚ। ରାମାୟଣ, ମହାଭାରତ, କୃଷ୍ଣଲୀଳା ପରି ପୌରାଣିକ ପ୍ରସଙ୍ଗ ସହିତ ସାମାଜିକ ସଚେତନତାମୂଳକ ବିଷୟବସ୍ତୁକୁ ନେଇ ବିଭିନ୍ନ ମେଳା ଓ ଯାନିଯାତ୍ରା ବେଳେ ମଞ୍ଚ ଉପରେ ଜୀବନ୍ତ ପାଲଟନ୍ତି କାଠ ତିଆରି ଏହି କଣ୍ଢେଇ ସବୁ। ଡିଜିଟାଲ ଯୁଗରେ ଏଭଳି ଲୋକକଳାର ଚାହିଦା କମୁଥିଲେ ମଧ୍ୟ ଏବେ ବି ବଡ଼କଦଣ୍ଡା ଗାଁରେ ପିଢ଼ି ପରେ ପିଢ଼ି ଏହାକୁ କଳାକାର ଓ ଗ୍ରାମବାସୀ ବଞ୍ଚାଇଛନ୍ତି ବୋଲି କହନ୍ତି ଗୁରୁ ଚୈତନ୍ୟ ବେହେରା। ଏ ଯେଉଁ କଣ୍ଢେଇ ନାଚ ମୁଁ 70 ସାଲରୁ ବୁଝିଲିଣି, ବର୍ତ୍ତମାନ ପ୍ରାୟ 30-50 ବର୍ଷ ହେଲାଣି। ତା ପୂର୍ବରୁ ଆମର ବଡ଼ ଭାଇ କରୁଥିଲେ, ବାପା ଦାଦା ବି ସେମାନେ କରୁଥିଲେ। ଏଇଟା ମୁଁ ଜାଣିବାରେ ଆମର ଗାଁରୁ ପ୍ରଥମେ ଆରମ୍ଭ ହୋଇଥିଲା। ବାହାରୁ ମଧ୍ୟ ରାଜସ୍ଥାନରେ କଣ୍ଢେଇ ନାଚ ସବୁ ମୋଡ଼େଲ ଅଲଗା ଅଲଗା, ଆମର ଅଲଗା ସେମାନଙ୍କର ଅଲଗା, ଯିଏ ଯାହାର ମୁଣ୍ଡ ଟେକ୍ନିକ୍ରେ କାମ କରେ ଆଉ। ବର୍ତ୍ତମାନ କ'ଣ ଡିଜିଟାଲ ଯୁଗରେ କଣ୍ଢେଇ ଚାହିଦା ରହିଛି, ବାହାରେ ଖାଲି ପ୍ରୋଗ୍ରାମ ହୁଏ କିନ୍ତୁ ଆଗର ଭଳିଆ ଟେଣ୍ଟ ଫେଣ୍ଟ ମାରିକି ଆଉ ତାର ସେ କରିବା ପାଇଁ ସମ୍ଭବ ହୁଏନି। ଏଇଟା ଆମର ପୁରା ଓଡ଼ିଶା, ପ୍ରାୟ ଆନ୍ଧ୍ରା, ଦିଲ୍ଲୀ, ବନାରସ, ବିହାର, ପାଟନା, ପ୍ରାୟ ଭାରତବର୍ଷ ବହୁ ଜାଗାରେ ପ୍ରୋଗ୍ରାମ ହେଉଛି। ଗଞ୍ଜାମର ଅନ୍ୟ ଏକ ସମୃଦ୍ଧ ଲୋକକଳା ହେଉଛି କଣ୍ଢେଇ ନାଚ। ଆଜି ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରର ଏହାର ଚାହିଦା ରହିଛି। ଗୋଟିଏ ନାଚ ଦଳରେ 10-12 ଜଣ ବ୍ୟକ୍ତି ନିୟୋଜିତ ହୋଇଥାନ୍ତି। ଗୀତ, ସଂଳାପ ଓ ବାଦ୍ୟକାରଙ୍କ ସହ ଟେଣ୍ଟ, ସାଉଣ୍ଡ ଓ ଅନ୍ୟ ମଞ୍ଚ ସଜାଇବାରେ ଏମାନେ ନିୟୋଜିତ ହୋଇଥାନ୍ତି। ଅଞ୍ଚଳର ବିଭିନ୍ନ ଯାନିଯାତ୍ରାରେ କଣ୍ଢେଇ ନାଚ ପରିବେଷଣ ହୋଇଥାଏ। ଏହାପରେ ଆମେ ଚଳାଇବା ପାଇଁ ଚାହୁଁଛୁ, କିନ୍ତୁ ଆଗଠାରୁ ଏବେ ଯେଉଁ ଡିଜିଟାଲ ଯୁଗ ଆସିଲାଣି ଏହାର ଚାହିଦା କମି ଆସିଲାଣି। ତଥାପି ଲୋକଙ୍କର ମନରେ ଖୁସି ଅଛି। ହଁ, ଥିଲା 2 ବର୍ଷ ତଳେ ସରକାରୀ ପ୍ରୋତ୍ସାହନ, ପ୍ରତି ମାସକୁ ଗୋଟିଏ ଗୋଟିଏ ପ୍ରୋଗ୍ରାମ ଥିଲା, କିନ୍ତୁ ବର୍ତ୍ତମାନ ତ କରୋନା ପାଇଁ ସବୁ ବନ୍ଦ ହୋଇଯାଇଛି। ତଥାପି ଆଶା ଅଛି ସରକାରୀ ପ୍ରୋତ୍ସାହନ ଆସିବ ବୋଲି। ଏଥିରେ ପୌରାଣିକ ରାମାୟଣ ଉପରେ ବହୁତ ଷ୍ଟୋରି ଆମେ ଆଧାରିତ କରିଥାଉ, ତାକୁ ନେଇକି ଲୋକଙ୍କୁ ପ୍ରେଜେଣ୍ଟ କରୁ। ଏହି ଲୋକନୃତ୍ୟଟି ସମଗ୍ର କାଠରେ ସୂତାରେ ନାଚିବା ନୃତ୍ୟ, ଏକ ବିରଳ ନୃତ୍ୟ, ଯାହା ଭାରତବର୍ଷରେ ଭଞ୍ଜନଗର ନିକଟସ୍ଥ ବଡ଼କଦଣ୍ଡା ଗାଁ ହେଉଛି ତା'ର ଏନ୍ତୁଡ଼ିଶାଳ। ସେହି ବିରଳ ଆର୍ଟ ଫର୍ମଟିକୁ ସମଗ୍ର ବିଶ୍ୱରେ ଏମାନେ ପରିବେଷଣ କରୁଛନ୍ତି। ରାଜସ୍ଥାନର ପପେଟ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ପପେଟ୍ ଫେଷ୍ଟିଭାଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏମାନେ କାର୍ଯ୍ୟକ୍ରମ ହେଉଛନ୍ତି। ବିଲୁପ୍ତି ଆଡ଼କୁ ମୁହାଁଇଥିବା ଏହି କଳା ଦିନେ ରାଜ୍ୟବାସୀଙ୍କୁ ଭରପୁର ମନୋରଞ୍ଜନ ଦେଉଥିବା ବେଳେ ଏବେ ଯୁବ କଳାକାରମାନଙ୍କୁ ପ୍ରୋତ୍ସାହନ ମିଳୁନଥିବାରୁ ବର୍ତ୍ତମାନର ପିଢ଼ି ଏହାକୁ ଗ୍ରହଣ କରିବାକୁ ପସନ୍ଦ କରୁନାହାନ୍ତି। ବୟସ୍କ କଳାକାରମାନଙ୍କୁ ସରକାର କଳା ଭତ୍ତା ପ୍ରଦାନ କରୁଥିବା ବେଳେ ଯୁବ କଳାକାରମାନଙ୍କୁ ଅଣଦେଖା ଅସନ୍ତୋଷର କାରଣ ପାଲଟିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଲୋ ଭଙ୍ଗାଡା ମୋର ସୁନ୍ଦରୀ।